ପିଠା ରଖିବା। ବଡ଼ ବଡ଼ କର ନା, ଛୋଟ ଛୋଟ କର। ଭାଇ, ଏଇଟା କି ପିଠା ହବ? ମଣ୍ଡା ପିଠା ହବ। ମଣ୍ଡା ପିଠା? ହଁ। ମଣ୍ଡା ପିଠା ଏମିତି ଗୋଲ ଗୋଲ କରୁଛନ୍ତି? ତା ଦେହରେ ପୁର ଦିଆଯିବ। ପୁର? ଛେନା, ନଡ଼ିଆ ଆଉ ଗୁଜୁରାତି ସବୁ ଦିଆ ହେଇଛି। ଦିଆ ହେଇକିରି ୟା ଦେହରେ ପୋଡ଼ ପିଠା ହବ, ଖାଇବେ ଆଉ ଆସିଛନ୍ତି ଲୋକଙ୍କୁ ଆଉ। ଗୋଟେ ଚାମଚ। ଏଇଟା ହେଉଛି ପୁର। ଖଟାର। ଭାଇ, ଏଇଟା କ'ଣ ଏମିତି ପୁରଉଛ? ଏଇଟା ମଣ୍ଡା ପିଠା ତିଆରି ହେଉଛି ଆଉ ସେଇଟା ହେଉଛି ପୁର, ଇଏ ହେଉଛି ଆଣ ଜନ୍ତା ହେଇଛି। ତେଲରେ ଭଜା ହବ। ତିଆରି କରୁଛୁ ଆଉ ପୁରଟା ହେଇଛି ଗୁଡ଼, ଚିନି, ତାପରେ ଗୁଜୁରାତି। ଛେନା ଆଉ ନଡ଼ିଆ, ଏସବୁ ମିଶି ମାସିକି ପୁର ହେଇଛି। ମିଶେଇକି। ତା ଦେହରେ ଗୁଜୁରାତି ବି ପଡ଼ିଛି, ଅଳେଇଚ, ମରିଚ ସବୁ ତା ଦେହରେ ପଡ଼ିଛି। ଘିଅ ଦିଆ ହେଇଛି ଟିକେ। ଆଉ ପୁରଟା ବନେଇଛନ୍ତି ଆମର ସେ ମଉସା, ଏ ଭାଇନା ତାଙ୍କର ଦଳିଛନ୍ତି ଆଣ ଆଉ ଆମେ ତିଆରି କରୁଛୁ। ଦେଖାଯାଉ କେତେ ଏଇଟା ହେଉଛି ସ୍ପେଶାଲି ରୋଷେଇ ରୁମ୍। ସବୁ ରୋଷେଇ ସାମାନ ଥୁଆ ହେଇଛି। ହଁ, ରୋଷେଇ ହଉଛି। ଏଠି ଖାଲି ରୋଷେଇ ହୁଏ? ହଁ, ଖାଲି ରୋଷେଇ। ଦେଶୀ ଷ୍ଟାଇଲର ପିଠା ଗାଁ ଗହଳିରେ ରଜ ପର୍ବରେ ବା ଆମର ଓଡ଼ିଆ ପର୍ବପର୍ବାଣୀରେ ଯେଉଁ ପିଠା, ମୁଖ୍ୟ ପିଠା ତିଆରି ହୋଇଥାଏ, ସେଇ ପିଠା ମଧ୍ୟରୁ ଏଇଟା ହେଉଛି ମଣ୍ଡା ପିଠା। ଆପରେ କେଉଁ କେଉଁ ପିଠା ତିଆରି କରିବେ ନା ଖାଲି ମଣ୍ଡା ପିଠା? ମଣ୍ଡା ପିଠା ଅଛି, କାକରା ଅଛି। ମଉସା କ'ଣ ଚା ପିଉଛନ୍ତି? ଏ ଯେଉଁ ପିଠା ହେଉଛି, ଏ ପିଠା କ'ଣ ଭଲ ଲାଗେ ଏ ପିଠା ଖାଇବାକୁ, ମଣ୍ଡା ପିଠା? ଭାଇ ତ ଖାଆନ୍ତି, ଭଲ ଲାଗେ। ଆଇକି କରନ୍ତି ଆକୁ, ବର୍ତ୍ତମାନ ଆମେ ଶିଖି ଆମେ କରୁଛୁ ଆଉ। କହିଲା ନା ଆଉ କ'ଣ କହିବି? ଏ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି, କାହିଁକି ନା ସାଧାରଣତଃ ଆମର ଓଡ଼ିଆ ଘରେ ଆମର ସ୍ତ୍ରୀ ଲୋକମାନେ ଏସବୁ ଜିନିଷ କରନ୍ତି, କିନ୍ତୁ ପୁଅ ପିଲା ବା ପୁରୁଷମାନେ ଏସବୁ ଜିନିଷରେ ରୁଚି ରଖିଲେଣି, ଆକୁ ବି ଘର କାମ ବି କରିପାରୁଛନ୍ତି, ବନେଇ ପାରୁଛନ୍ତି, ଆଉ ଧନ୍ୟବାଦ ଜଣାଉଛୁ। ଆଉ ମଉସା କ'ଣ କହିବେ? ପିଠା କ'ଣ ପୁରୁଷ ପୁଅମାନେ ଯେଉଁ ବନଉଛନ୍ତି ପିଠା, ଏଇଟା କ'ଣ ଭଲ ଟେଷ୍ଟ ହେଉଛି? କାହିଁ ଟେଷ୍ଟ ନ ହେବ? ସ୍ତ୍ରୀ ଲୋକ କ'ଣ ବେଶୀ କରିପାରିବେ? ତାମାନେ ଏଥିରୁ ଗୋଟେ ଶିକ୍ଷା ମିଳେ, ମାନେ ନାରୀମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର କାମ ବି ପୁଅ ପିଲା କରିପାରିବେ। କରିପାରିବେ। ନିହାତି ଭାବରେ ଆଜ୍ଞା। ତାଙ୍କଠାରୁ ଭଲ କରିବେ ଆଉ କ'ଣ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର କରିବେ। ଧନ୍ୟବାଦ।